ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁହେଁ। ସାତ ଜନ୍ମ ସାଙ୍ଗରେ ବଞ୍ଚିବା ପାଇଁ ଦୁହେଁ ଶପଥ ନେଇଥିଲେ। ବେଦୀର ନିଆଁରୁ ଜୁଇର ନିଆଁ ସବୁଠି ଥିଲେ ସାଙ୍ଗରେ, କିନ୍ତୁ ନିଷ୍ଠୁର ସାଜିଲା ଦୈବ। ଦୁହେଁ ଆରପାରିକୁ ହାତ ଧରାଧରି ହୋଇ ଚାଲିଗଲେ ଆଉ ଏକାଠି ଜୁଇରେ ଜଳିଲେ। ଏକା ସାଙ୍ଗରେ ହେଲା ସ୍ୱାମୀ ସ୍ତ୍ରୀଙ୍କର ଶେଷକୃତ୍ୟ। ଗୋଟିଏ ଜୁଇରେ ଜଳିଲେ ପତି ଆଉ ପତ୍ନୀ। ଏଭଳି ଦୁଃଖଦ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡରେ। ହରି କୁଲଦୀପ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ସ୍ତ୍ରୀ କମଳା କୁଲଦୀପ ମଧ୍ୟ ସ୍ୱାମୀଙ୍କ ମୃତଦେହ ଆଗରେ ପ୍ରାଣ ହରାଇଛନ୍ତି, ଆଉ ଗୋଟିଏ ଜୁଇରେ ଜଳିଛନ୍ତି ସ୍ୱାମୀ ଆଉ ସ୍ତ୍ରୀ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଥିଲା ଅତୁଟ ବନ୍ଧନ। ସ୍ତ୍ରୀ କମଳା ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଏବଂ ସ୍ୱାମୀଙ୍କ ମୃତ ଶରୀର ଆସିବା ପରେ ମୃତଦେହକୁ ଧରି ବାହୁନି ବାହୁନି ହୋଇ କାନ୍ଦି ଅଚେତ ହୋଇପଡ଼ିଥିଲେ। ତେବେ ଅଚେତ ଅବସ୍ଥାରେ ବାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ମର୍ମାହତ ହେବା ସହ ସ୍ୱାମୀଙ୍କ ଅକାଳ ବିୟୋଗକୁ ସହ୍ୟ କରିନପାରି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକମାନେ ଉଭୟ ମୃତ ଶରୀରକୁ ଗୋଟିଏ ଚିତାରେ ରଖି ଶବଦାହ କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।